ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ, ଆଉ ଯଦି ଲିଙ୍କ ଅଛି, ତାହା କିପରି ଚେକ୍ କରିବେ କି କେଉଁ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଅଛି। କାହିଁକି ନା ବହୁ ସମୟରେ ଏହାର ଜରୁରତ ଆପଣମାନଙ୍କୁ ହୋଇଥାଏ, ଯେମିତିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ, ଆଉ ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ତାହେଲେ ଆପଣଙ୍କୁ ସ୍କଲାରସିପ୍ ଆପ୍ଲାଏ କଲାବେଳେ। ଏମିତି ବହୁତ ସମୟରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଥିବା ମୋବାଇଲ ନମ୍ବରଟି ଦରକାର ହୋଇଥାଏ, କାରଣ ସେତେବେଳେ ସେ ନମ୍ବରରେ ଗୋଟିଏ ଓଟିପି ଆସିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର୍ ଓପେନ୍ କରିବାକୁ ପଡ଼ିବ ଆଉ ସର୍ଚ୍ଚ ବାରରେ ଲେଖିବ ୟୁଆଇଡିଏଆଇ ଲେଖିନେବେ, ଦେନ୍ ସର୍ଚ୍ଚ କରିନେବେ। ତାପରେ ଆପଣଙ୍କୁ ଯେଉଁ ୱେବସାଇଟ୍ ଫାଷ୍ଟ ଦେଖାଯାଉଛି ୟୁଆଇଡିଏଆଇ, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଏଇଠି ଇଂଲିଶ ଲାଙ୍ଗୁଏଜ୍ ଚୁଜ୍ କରିନେଉଛି, ଆପଣ ଆପଣଙ୍କ ହିସାବରେ ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ତଳକୁ ଟିକେ ସ୍କ୍ରଲ୍ କରି ଆଧାର ସର୍ଭିସ୍ ଦେଖିବାକୁ ପାଇବେ। ଆପଣ ତାହା ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଭେରିଫାଏ ଆଧାର ଲେଖା ହେଇଥିବ। ଦେନ୍ ଆପଣଙ୍କୁ ସେଠାରେ କ୍ଲିକ୍ କରି କଣ୍ଟିନ୍ୟୁ ଇନ୍ ୱେବ୍ ଉପରେ କ୍ଲିକ୍ କରିଦେବେ। ତାପରେ ତଳକୁ ଟିକେ ସ୍କ୍ରଲ୍ କରି ଆପଣ ଦେଖିପାରୁଥିବେ ଭେରିଫାଏ ଇମେଲ୍ ମୋବାଇଲ। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବରଟି ଅଛି, ଆଉ ଯଦି ଆପଣ ଚାହୁଁଛନ୍ତି କି କନଫର୍ମ ହେବା ପାଇଁ ଏହି ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଅଛି କି ନାହିଁ, ତାହେଲେ ଆପଣ ଏହିଠାରେ ଚେକ୍ କରି ନେଇପାରିବେ। ତ କେମିତି ଚେକ୍ କରିନେବେ, ଚାଲନ୍ତୁ ଦେଖିବେ। ତ ସେଥିପାଇଁ ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଆପଣଙ୍କୁ ଏପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠି ଆପଣ ଦେଖିପାରୁଥିବେ ଭେରିଫାଏ ମୋବାଇଲ ନମ୍ବର ଆଉ ଭେରିଫାଏ ଇମେଲ୍ ଆଡ୍ରେସ୍, ଦୁଇଟି ଅପସନ୍ ଅଛି। ତ ଏଇଠି ଆପଣଙ୍କ ଅନୁସାରେ ଆପଣ ଯେଉଁ ଯାହା ବି ଚାହିଁବେ, ତାହା ଭେରିଫାଏ କରି ଦେଖିପାରିବେ। ତ ଏଇଠି ମୁଁ ଗୋଟେ ଗୋଟେ କରି ଦେଖେଇଦେବି ଆପଣଙ୍କୁ କିପରି ଚେକ୍ କରିବେ। ତ ଫାଷ୍ଟ ଆମେ ମୋବାଇଲ ନମ୍ବର ଚେକ୍ କରି ଦେଖିବା। ତ ସେଥିପାଇଁ ଏଠାରେ ଆପଣଙ୍କ ଆଧାର ନମ୍ବର ଦେବେ, ଦେନ୍ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଦେବେ ଆଉ ଏଇଠି ଆପଣଙ୍କୁ ଯେଉଁ କ୍ୟାପଚା ଦେଖାଯାଉଛି, ଏଣ୍ଟର କ୍ୟାପଚା ବକ୍ସ ଭିତରେ ଫିଲ୍ଅପ୍ କରି ତଳେ ଥିବା ସବମିଟ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ। ଆଉ ଯଦି ଆପଣ ଇମେଲ୍ ଆଡ୍ରେସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇଦେବେ, ଏଇଠି ଆପଣଙ୍କ ଇମେଲ୍ ଆଡ୍ରେସ୍ ଦେଇଦେବେ। ଦେନ୍ ଏଇଠିରୁ କ୍ୟାପଚା କୋଡ଼୍ ଆପଣ ଏହି ବକ୍ସ ମଧ୍ୟରେ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିନେବେ। ମୁଁ ଏଇଠି ଫୋନ୍ ନମ୍ବର ଭେରିଫାଏ କରି ଆପଣଙ୍କୁ ଦେଖେଇଦେବି, ଆପଣ ଆପଣଙ୍କ ଅନୁସାରେ ଚେକ୍ କରିନେବେ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଥିରେ ଗ୍ରୀନ୍ କଲର୍ ବକ୍ସରେ ଲେଖା ହେଇଥିବ, "The mobile number you have entered is already verified with your records." ଏହା ମାନେ ଆପଣଙ୍କ ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ଅଛି। ଆଉ ଯଦି ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଦେଖିବାକୁ ମିଳିବ, ତାହେଲେ ଆପଣ ଏଣ୍ଟର କରିଥିବା ମୋବାଇଲ ନମ୍ବରଟି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ ନାହିଁ। ତ କେମିତି ଜାଣିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ନମ୍ବରଟି ଲିଙ୍କ ଅଛି? ସେଥିପାଇଁ ଥରେ ବ୍ୟାକ୍ ଯାଇ ଆପଣଙ୍କୁ ତଳକୁ ଟିକେ ସ୍କ୍ରଲ୍ କରି ଆପଣ ଏଇଠି ଦେଖିପାରୁଥିବେ ଚେକ୍ ଆଧାର ଭ୍ୟାଲିଡ଼ିଟି, ତାହା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଠାରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେଇଦେବେ, ଦେନ୍ ଏହି କ୍ୟାପଚା କୋଡ଼୍ଟି ଏହି ବକ୍ସ ମଧ୍ୟରେ ଫିଲ୍ଅପ୍ କରି ପ୍ରୋସିଡ଼୍ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠାରେ ଆପଣଙ୍କ ଏଜ୍, ଆପଣଙ୍କ ଜେଣ୍ଡର, ଆପଣଙ୍କ ଷ୍ଟେଟ୍, ଦେନ୍ ଆପଣଙ୍କ ଆଧାରରେ ଲିଙ୍କ ଥିବା ଫୋନ୍ ନମ୍ବର ଲାଷ୍ଟ ତିନୋଟି ନମ୍ବର ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।